ଆଜି ସ୍ଥାନୀୟ କୃଷକ ବଜାର କମିଟି ତରଫରୁ ମା ଗଜଲକ୍ଷ୍ମୀ ପୂଜା ଅବସରରେ ଏକ ଅନ୍ନପ୍ରସାଦ ବଣ୍ଟନର ଆୟୋଜନ କରାଯାଇଥିଲା। ଏହି ଅନ୍ନପ୍ରସାଦରେ 7000ରୁ ଅଧିକ ଲୋକ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସମ୍ମାନୀୟ ଅତିଥି, ଜିଲ୍ଲା ଉନ୍ନୟନ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିରଞ୍ଚି ନାରାୟଣ ତରୱାନ, କୋଷଗୁମୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ, ନବରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁନୀଲ ଖରା, ନବରଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅଶୋକ କୁମାର କର୍ଣ୍ଣ, ନବରଙ୍ଗପୁର ବିଧାୟକଙ୍କ ଧର୍ମପତ୍ନୀ ଶ୍ରୀମତୀ ତରୁଣୀ ମାଝୀ, ପୌରପାଳିକା ଅଧ୍ୟକ୍ଷ ଶ୍ରୀ କୁନୁ ନାୟକ, ବଣିକ ସଂଘ ସଭାପତି ଶ୍ରୀ କାହ୍ନୁ ଦାସ, ନବରଙ୍ଗପୁର ଥାନା ଅଧିକାରୀ ଶ୍ରୀ ସମ୍ବିତ ବେହେରା, ବିଭିନ୍ନ ୱାର୍ଡର କାଉନସିଲର ଏବଂ ଅନ୍ୟାନ୍ୟ ଅତିଥିଗଣ ଉପସ୍ଥିତ ଥିଲେ। ନିଜ ବିଧାୟକ, ନବରଙ୍ଗପୁର ପୌରପାଳିକା ପୌରାଧ୍ୟକ୍ଷ ଏବଂ ସମସ୍ତ ସମ୍ମାନୀୟ ଅତିଥି ଲୋକମାନଙ୍କୁ ଅନ୍ନଭୋଗ ପରଷିଥିଲେ। ଏହି କାର୍ଯ୍ୟକ୍ରମଟି କୃଷକ ବଜାର କମିଟି ସଦସ୍ୟମାନଙ୍କ ଦ୍ୱାରା ଅତି ଶୃଙ୍ଖଳିତ ଭାବରେ ପରିଚାଳନା କରାଯାଇଥିଲା। ପରିବେଶଟି ଏତେ ସୁନ୍ଦର ଜଣାପଡ଼ୁଥିଲା, ସତେ ଯେମିତି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଅଛି। ଏତେ ଏତେ ସଂଖ୍ୟକ ଲୋକ ଖୁସି ମନରେ ଭୋଗ ଖାଇ ଫେରିଥିଲେ। ଏପରି ଏକ ଭବ୍ୟ ଆୟୋଜନ ପାଇଁ ଆମ ଗ୍ରୁପ୍ ତରଫରୁ ସମସ୍ତ କୃଷକ ବଜାର କମିଟିର ସଭାପତି ପ୍ରଭାସ ସ୍ୱାଇଁ, ସମ୍ପାଦକ ଫାଲ୍ଗୁନୀ ପାତ୍ର, ଉପସଭାପତି ରୋମିଓ ପାଢ଼ୀ, କୋଷାଧ୍ୟକ୍ଷ ସଞ୍ଜୟ ସାହୁ, ମନୋରଞ୍ଜନ ମହାନ୍ତି, ଚିତ୍ତରଞ୍ଜନ ମହାନ୍ତି, ନୀଳାମ୍ବର ସ୍ୱାଇଁ, ଅଭୟ ସୁର, ପି ଗୌରୀଶଙ୍କର ରାଓ, କଟେଶ୍ୱର ରାଓ, ପ୍ରସାଦ ରାଓ, ଗୋବିନ୍ଦ ରାଓ ଏବଂ ଅନ୍ୟାନ୍ୟ ସଦସ୍ୟଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛୁ। ଆପଣଙ୍କ ଆଜିର ଭବ୍ୟ ଆୟୋଜନ ସମସ୍ତ ନବରଙ୍ଗପୁରବାସୀଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ନବରଙ୍ଗପୁରରୁ ରାଜ ମିର୍ଗାନଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ। 30 ବର୍ଷ ହେଲା ଏ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରିଛୁ, ଯେତେବେଳେ କି ଅବିଭକ୍ତ କୋରାପୁଟ ଜିଲ୍ଲାରେ ମା ଲକ୍ଷ୍ମୀ ପୂଜା ନଥିଲା। ତେଣୁ ଆମର ଫାଷ୍ଟ ଲକ୍ଷ୍ମୀ ପୂଜା ନବରଙ୍ଗପୁରରେ ଆରମ୍ଭ ହୋଇଥିଲା। ତେଣୁ ଆଜି ଏହି ପୂଜା ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିସ୍ତାର କରି ଚାଲିଛି। ତେଣୁ ଆମର ଏଇ ଲକ୍ଷ୍ମୀ ପୂଜାରେ ଆମେ ପ୍ରତିବର୍ଷ ମାଆଙ୍କର ଅନ୍ନପ୍ରସାଦ ସେବନ କରିବା ପାଇଁ ଆମେ ପ୍ରାୟ 10,000 ଲୋକଙ୍କ ପାଇଁ ମାଆଙ୍କର ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରିଥାଉ। ତେଣୁ ଆଜି ଏହି ବ୍ୟବସ୍ଥା ଆମର ଚାଲିଛି, ଏମିତି ଯୁଗେ ଯୁଗେ ଚାଲିବ। ମାଆଙ୍କର ଆଶୀର୍ବାଦ ଅଛି। ଆମର ହେଉଛି ଶୃଙ୍ଖଳା କମିଟି। ଆମ କମିଟିରେ କେଉଁ କେଉଁମାନେ ବି ବିଶୃଙ୍ଖଳା କରନ୍ତି ନାହିଁ। ଆମର କୃଷକ ବଜାରର କମିଟି ଏଭଳି କମିଟି, ଏ କମିଟିରେ ଶାନ୍ତି ଶୃଙ୍ଖଳା ସବୁବେଳେ ପାଇଁ ବଜାୟ ରହିଛି। ତେଣୁ ଏ ମାଆଙ୍କର ଆଶୀର୍ବାଦରୁ ଆମର ଏ ପୂଜାଟା ଯୁଗେ ଯୁଗେ ଚାଲିବ, ଆଉ ମଧ୍ୟ ଚାଲିଛି। ପ୍ରତ୍ୟେକ ବର୍ଷ କୃଷକ ବଜାରରେ ପ୍ରଭାତ କୁମାର ସ୍ୱାଇଁ, ବାପି ଭାଇ, ସିଏ ଆଉ ସେମାନଙ୍କର ପ୍ରତ୍ୟେକ ସହଯୋଗୀ ଏଠାରେ ନବରଙ୍ଗପୁର ଯେଉଁ କୃଷକ ବଜାରରେ ଗଜଲକ୍ଷ୍ମୀ ମାଆଙ୍କର ପୂଜା ହେଉଛି, ପ୍ରତ୍ୟେକ ବର୍ଷ ଗୁରୁବାର ଦିନ ଏହିପରି ଆଜି ତ ଦେଖୁଛନ୍ତି କିପରି ଜନଗହଳି ଅଛି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବର୍ଷ ଅନ୍ନପ୍ରସାଦର ସେବନ କରିବା ପାଇଁ ସମସ୍ତଙ୍କୁ ସୁଯୋଗ ଦିଆହେଇଥାଉଛି। ଆଉ ଏଠାରେ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ଅନ୍ନପ୍ରସାଦ ଖାଇସାରିବା ପରେ ମାଆଙ୍କର ଆଶୀର୍ବାଦ ବି ପାଆନ୍ତି। ଆଉ ଏହି ଆଶୀର୍ବାଦ ପ୍ରତ୍ୟେକ ବର୍ଷ ଏମିତି ଆସୁଥାନ୍ତୁ, ଏମାନେ ସେଇ ଆଶୀର୍ବାଦ ପାଉଥାନ୍ତୁ। ଆଉ କୃଷକ ବଜାରର ଭାଇ, ବାପି ଭାଇ ଯିଏ ଅଛନ୍ତି ଏବଂ ସେମାନଙ୍କର ସହଯୋଗୀ ଆଉ ଯାହା ବି ଅଛନ୍ତି, ସେମାନଙ୍କୁ ସହଯୋଗ କରୁଛନ୍ତି। ମାନେ ପ୍ରତ୍ୟେକ ମାନେ ଅନ୍ନପ୍ରସାଦ ବାଢ଼ିବା ଠାରୁ ଆରମ୍ଭ କରିକିରି ଆମର ଯେଉଁ କହିବେ, ସମସ୍ତେ ଖାଇସାରିଲା ପରେ କ'ଣ କରିବେ, ମ୍ୟୁନିସିପାଲିଟି ମଧ୍ୟ ଏହାର ପାଇଁ ପ୍ରତ୍ୟେକ ବର୍ଷ ଗୋଟିଏ ଟ୍ରାକ୍ଟର ଆଣି ରଖିଦେଉଛନ୍ତି। ଆମର ପ୍ରତ୍ୟେକ ବର୍ଷ ଡଷ୍ଟବିନ୍, ଲାଇଟ୍ କ'ଣ ସୁବିଧା କରାଯାଉଛି? ମ୍ୟୁନିସିପାଲିଟିରୁ ଦେଖନ୍ତୁ ଆପଣ, ଆଜି ଟ୍ରାକ୍ଟର ବି ମାନେ ଖାଇସାରିବା ପରେ ତ ଯେମିତି ହେଲେ ଗୋଟେ ଜାଗାରେ ରଖିବାକୁ ପଡ଼ିବ ନା, ସେଇ ହିସାବରେ ଗୋଟେ ଟ୍ରାକ୍ଟର ବି ରଖାହେଇଛି। ଆଉ ଗୋଟେ ଚାରି ପାଞ୍ଚଟା ହେବ ଡଷ୍ଟବିନ୍ ବି ରଖାହେଇଛି। ଅନ୍ନ ପ୍ରସାଦ ଖାଇସାରିଲା ପରେ ସେଠାରେ ତାଙ୍କେ ଫୋପାଡ଼ିଲେ ଆମର ସନ୍ଧ୍ୟାବେଳକୁ ଆସିବେ ଆମର ସୁଇପର ଭାଇମାନେ, ଏଇ ସବୁ ମାର୍କେଟଟାକୁ ପୁରା ସଫାସୁତୁରା କରିଦେବେ। ପୁଣି ମାର୍କେଟ ଯେମିତି ଚାଲିବା କଥା ସେମିତି ଚାଲିବ। ବିସର୍ଜନ କାର୍ଯ୍ୟକ୍ରମ? ଆଉ ପ୍ରତ୍ୟେକ ବର୍ଷ ଗୁରୁବାର ଦିନ ତ ଅନ୍ନପ୍ରସାଦ ହୁଏ, ଆଉ ବିସର୍ଜନଟା ମଙ୍ଗଳବାର ରଖନ୍ତି। ଗୁରୁବାର ତ ଦୋକାନ ବଜାର ବନ୍ଦ ରୁହେ, ସେଇଟା ପାଇଁ ବହୁତ ସହଯୋଗ ମିଳିବ ବୋଲି ଏହି ଗୁରୁବାର ଦିନ ଅନ୍ନପ୍ରସାଦ ପାଇଁ ରଖା ହେଇଛି। ଧନ୍ୟବାଦ ସମସ୍ତଙ୍କର ଟିକେ।